ପ୍ରତ୍ୟେକ ଶନିବାର ହେବ ନୋ ବ୍ୟାଗ୍ ଡେ, ଶାରୀରିକ ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ଏହି ପ୍ରୟାସ। ଶନିବାର ପାଠପଢ଼ା ବ୍ୟତୀତ ଯୋଗ ଶିକ୍ଷା, ପ୍ଲାଷ୍ଟିକ୍ ବ୍ୟବହାର ନିଷେଧ, ସଫେଇ ଭଳି ବିଭିନ୍ନ ବିଷୟରେ ସଚେତନ କରାଯିବ। ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନର ଏହା ପ୍ରଥମ ପଦକ୍ଷେପ। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ନୋ ବ୍ୟାଗ୍ ଡେ, ଏଣିକି ପ୍ରତି ଶନିବାର ଦିନ ବ୍ୟାଗ୍ ନ ଆଣି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବେ। ପିଲାଙ୍କୁ ଚାପମୁକ୍ତ କରିବାକୁ ଆରମ୍ଭ ହୋଇଛି ଏହି ନୂଆ ବ୍ୟବସ୍ଥା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଗ୍ ଆଣିବାକୁ ମନା ହୋଇଛି। ସପ୍ତାହରେ ଦିନଟିଏ ବିନା ବ୍ୟାଗ୍ରେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବେ। ଶନିବାର ଦିନ ପାଠପଢ଼ା ନ ହୋଇ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦିଆଯିବ। ପ୍ଲାଷ୍ଟିକ୍ ବ୍ୟବହାର ନିଷେଧ ନେଇ ପିଲାଙ୍କୁ ସଚେତନ କରାଯିବ। ଏହା ସହ ଛାତ୍ରଛାତ୍ରୀଙ୍କ ଶାରୀରିକ ଓ ମାନସିକ ବୌଦ୍ଧିକ ବିକାଶ ପାଇଁ ବିଦ୍ୟାଳୟ ପକ୍ଷରୁ ପ୍ରୟାସ କରାଯିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ।